ନୂଆକରି ବିହା ହୋଇଥିବାର ମହିଳାକେ ହତ୍ୟା ଅଭିଯୋଗ, ଯୌତୁକ ନିର୍ଯାତନା ଦେଇକରି ଶାଶୁଘର ଲୋକ ମାରି ଦେଇଥିବାର ଅଭିଯୋଗ। ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ସମୟରେ ଏଭଳିଆ ଗୋଟିଏ ବଧୁ ହତ୍ୟା ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୈସୁଆଁ ଥାନା ବାଞ୍ଜିପାଲି ଗାଁ। ଗଲା 2021 ମସିହାରେ ବାଞ୍ଜିପାଲି ଗାଁର ହିମାଂଶୁ ସାହୁ ଉରଫ ସୁରେଶ ଦେଓଗାଁର ମକରଧ ସାହୁଙ୍କର ଝିଅ ରେଶ୍ମାକେ ବିହା ହୋଇଥିଲେ। ଆଜି ତକ୍ ଭିଲ୍ ନାଇଁ ଲିଭି ସେ କାନ୍ଥନେ ଲେଖା ହୋଇଥିବା ନା, ହେଲେ ଇହାଦେ ନେଇନ ସେ ରେଶ୍ମା। ଘର ଭିତରୁ ଉଦ୍ଧାର ହେଇଛେ ଝୁଲୁଥିବାର ମୁର୍ଦ୍ଦାର। ଯୌତୁକ ଲାଗି ବାରମ୍ବାର ପରିବାର ଲୋକ ନିର୍ଯାତନା ଦେଇ ଆସୁଥିବାର ନ ସେମାନେ ହତ୍ୟା କରିଥିବାର ଅଭିଯୋଗ କରିଛନ୍ ମୃତ ରେଶ୍ମାଙ୍କର ପରିବାର ଲୋକ। ବିହାଘରୁ ତାରୁ ବାରମ୍ବାର ଯୌତୁକ ଲାଗି ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକେ। ଶେଷରେ ଆଜି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବାର ପରିବାର ଲୋକର ଅଭିଯୋଗ। ଲୁଇସିଆ ପୁଲିସ ଗୋଟେ ଶାଢ଼ୀନେ ଝୁଲୁଥିବା ରେଶ୍ମାଙ୍କର ଶବ ଉଦ୍ଧାର କରିଛେ। ସାଇଣ୍ଟିଫିକ୍ ଟିମ୍ ଭିଲ୍ ଘଟଣାର ଛାନ୍ଭିନ୍ ଚଲେଇଛେ। ଲୁଇସିଆ ପୁଲିସ ମୃତ ରେଶ୍ମାଙ୍କର ସ୍ୱାମୀ ହିମାଂଶୁକୁ ଅଟକ ରଖି ପଚରା ଉଚରା ଜାରି ରଖିଛେ।